শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ্ভাগবত অষ্টম স্কন্ধ দশম অধ্যায়। দশমে ক্রোধে দৈত্যগণ দেবଙ୍କ সঙ্গে কলে ରଣ। শ্রীশুক উবাচ কঠোর সাধি জাতু ধানে বিমুখ হেলে সুধা পানে। কৃষ্ণ ভকতি যেণু নাহি অমৃତ পাইবে ସେ କାହିଁ। ଦେବଙ୍କୁ ଅମୃତ ପିଆଇ ଗରୁଡ଼େ ବସି ଭାବଗ୍ରାହୀ। ନିଜ ଭୁବନେ ଗଲେ ହରି ଶୁଣ ପରୀକ୍ଷ ଦଣ୍ଡଧାରୀ। ଏମନ୍ତେ ବିଷ୍ଣୁର ମୋହନେ ନିରାଶ ହୋଇ ସୁଧା ପାନେ। ସର୍ବଦାନବ ଏକମତେ ଜଣାଇ ବଳିର ଗ୍ରତେ। ଉଦ୍ୟମ କଲେ ଯୁଦ୍ଧର୍ଥେ ନ ଲଭି ବିଧିର ଆୟତେ। ଶତ୍ରୁଙ୍କ କାର୍ଯ୍ୟ ସିଦ୍ଧି ଦେଖି ଭାଳି ସକଳେ ମନ ଦୁଃଖୀ। ସକଳେ ମିଳି ଯୁଥେ ଯୁଥେ ବିଚାର କଲେ ଏକମତେ। ଦେବଙ୍କୁ ବାହୁ ବଳେ ମାରି ସର୍ବସମ୍ପଦ ଯେବେ ହରି। ତେବେ ସେ ଜୀବନ ଆମ୍ଭର ସଂଗ୍ରାମେ ହୋଇବ ସୁଫଳ। ଏମନ୍ତେ ମନରେ ବିଚାରି ସର୍ବେ ଧାଇଁଲେ ଶସ୍ତ୍ର ଧରି। ଅମୃତ ପାନି ଦେବଗଣ ଇଛନ୍ତି ଦୈତ୍ୟ ସଙ୍ଗେ ରଣ। ସ୍ୱଭାବେ ହରି ପରାୟଣ ସୁଧା ସେ କରିଛନ୍ତି ପାନ। ହେମନ୍ତ ଦେବାସୁର ରଣ ସୁଘୋର ସୁଭୀମ ଦାରୁଣ। ସରବରସି ନିରନ୍ତରେ ସମର କଲେ ଦେବାସୁରେ। ଶବଦ କରି ବାହୁନାଦେ ଯୁଝନ୍ତି ବିବିଧ ଆୟୁଧେ। ବଜାନ୍ତି ଶଙ୍ଖରଣ ଭେରି ପଟହ ମଙ୍ଗଳ ମହୁରି। ସକଳ ମଙ୍ଗଳ ସୁବାଦେ ଗଜ ତୁରଙ୍ଗ ଗତି ନାଦେ। ଶୁଭିଲା ଶବଦ ତୁମୁଳେ ପ୍ରଳୟ ସିନ୍ଧୁ କି ଉଛୁଳେ। ଯୁଦ୍ଧ କରନ୍ତି ଏକେ ଏକେ ଦନୁଜ ଗଣେ ବୃନ୍ଦାରକେ। ଅଶ୍ୱକୁ ଅଶ୍ୱ ସଜ କଲେ ହସ୍ତି କି ହସ୍ତି ଘେନି ତୁଲେ। ନାନା ବାହନେ ବିଜେ କରି ରଣେ ଧାଇଁଲେ ଶସ୍ତ୍ର ଧରି। ଓଟର ପୃଷ୍ଠେ କେ ବସନ୍ତି କେ ଉଚ୍ଚ ଅଶ୍ୱ ଆରୋହନ୍ତି। ଗର୍ଦ୍ଧବେ ବସି ଅବାଖରେ କେ ମୃଗ ବାନର ସ୍କନ୍ଧରେ। କେ ବ୍ୟାଘ୍ର ଭଲୁକ ଆରୋହୀ କେ ଗୁଧ୍ର କଙ୍କ ବକେ ଧାଇଁ। ସ୍ୱେନ ଭାସ ବା ତିମିଙ୍ଗିଳେ ସରଭ ମହିଷେ କେ ଚଳେ। କେ ଶିବା କେହୁକୁ କଳାସେ ଶଶକେ କେ ଅବା ମାନୁଷେ। ଅମୂଲ୍ୟ ରତ୍ନ ଦଣ୍ଡ ଛତ୍ର ନୀଳ ଲୋହିତ ଶ୍ଵେତ ପୀତ। ବ୍ୟଜନ ବରହି ଚାମରେ ସେନାଭୂଷଣ ପାଗ ଶିରେ। ବିବିଧ ସଂଗ୍ରାମ ଭୂଷଣେ ଶୋଭନ୍ତି ଦେବାସୁର ଗଣେ। ବିବିଧ ତୀକ୍ଷ୍ଣ ଶସ୍ତ୍ର ଭୁଜେ ବିରାଜେ ରବି ରଶ୍ମି ତେଜେ। ହେମନ୍ତେ ଦେବାସୁର ବଳେ ସ୍ୱଭାବେ ବଳିଷ୍ଠ ସକଳେ। ଅତି କୁପିତ ଦେବାସୁର କିଏ ବା ଦେବା ପଟାନ୍ତର। ଶୋଭନ୍ତି ମହାବୀରେ ରଣେ ଯେସନେ ଜଳଧି ମନ୍ଥନେ। ଅସୁର ବଳେ ଝଟକନ୍ତି যে বলে বলি সেনাপতি, শুণ রাজন কহু তোতে
বলি মহিমা অপ্রমিতে ময় নির্মিত ঘোর জান স্বভাবে বৈহায়স নাম সমর অর্থে শস্ত্র যেতে সর্বপূরিতময় রথে মন বচনে অগোচর দৃশ্য দৃশ্য ভয়ঙ্কর হেমন্ত রথে বଳି বসে বীরে মিলিলে বଳି পাশে বাম দক্ষিণে মহাবীরে ছত্র চামর ধরি করে মধ্যে বিরাজে বଳି শোভা কিবা উপমা তাকু দেবা নক্ষত্র মধ্যে পূর্ণ শশী অসুর মধ্যে তেনে দিশি বଳି সমীপে পন্তি পন্তি মিলিলে সর্বযুদ্ধপতি দেব অসুরে ঘোর রণে বଳେ আবରି ଜଣେ ଜଣେ କରନ୍ତି ଅଦ୍ଭୁତ ସଂଗ୍ରାମ ଶୁଣ ହୋ ଅସୁରଙ୍କ ନାମ ନମୁଚି ସମ୍ବର ଯେ ବାଣ ବିପ୍ରଚିତି ଲୋହ ବଦନ ଦ୍ୱିମୂର୍ଦ୍ଧା କାଳ ନାଭ ହେତି ଇଲ୍ୱଳ ଆଦି ଯେ ପ୍ରହେତି ଶକୁନି ଭୂତ ସନ୍ତାପନ ବଜ୍ର ଦଶନ ବିରୋଚନ ହୟଗ୍ରୀବ ଯେ ଶଙ୍କୁଶିରା କପିଳ ନାମୀ ମହାବୀରା ଜିମୁତ ଦୁନ୍ଦୁଭି ଅଦ୍ଭୁତ ତାରକା ପୁଣି ଚକ୍ରଜିତ ଉତ୍କଳ ଶୁମ୍ଭ ଯେ ନିଶୁମ୍ଭ ଅରିଷ୍ଟ ନେମି ପୁଣି ଜମ୍ଭ ତ୍ରିପୁରାଧୀପ ଯେଉଁ ମୟ ପୌଲମ ଅରିଷ୍ଟ କାଳେୟ ନିବାତ କବଚ ସହିତେ ଅପରେ ଦୈତ୍ୟ ବୀର ଯେତେ ନ ପାଇ ଅମୃତର ଭାଗ ମନେ ବହିଲେ ମହାରାଗ ଦେବଙ୍କୁ ଯୁଦ୍ଧ କରି ବଳେ ଅସୁରେ ବେଢ଼ିଲେ ଗହଳେ କରନ୍ତି ସର୍ବେ ଶଙ୍ଖନାଦ ଦୁନ୍ଦୁଭି ତୁଲେ ବହୁ ବାଦ୍ୟ ହେମନ୍ତେ ବଳି ବଳ ଚାହିଁ ସକଳ ଦେବେ କୋପ ବହି ସାଜିଲେ ସୁରପତି ସଙ୍ଗେ ଅଶେଷ ଘୋର ରଣ ରଙ୍ଗେ ଐରାବତ ସ୍କନ୍ଧେ ବସି ପୂର୍ଣ୍ଣିମା ରାତ୍ରେ ଯେହ୍ନେ ଶଶୀ ଯେ ଯୂଥପତି କି ଆବୋରି ଆନନ୍ଦେ ବାଦ୍ୟନାଦ କରି ନିଜ ବାହନେ ଶକ୍ର ତୁଲେ ଅଶେଷ ଦେବେ ବିଜେ କଲେ ରଣ ସଂକୁଳ ମହାଗୋଳେ ସମୁଦ୍ର ତୀରେ ବେନି ବଳେ ଶବଦ ଶୁଭ ତୁମୂଳେ ମିଳିଲେ ସର୍ବଦିଗ ପାଳେ ଶସ୍ତ୍ର ଉଞ୍ଚାଇ କୋପ ମନେ ନାମ ଡାକନ୍ତି ଅନ୍ୟ ଅନେ ନିକଟେ ମିଳି ଘୋର ନାଦେ ଯୁଦ୍ଧ କରନ୍ତି ମାଲ ବନ୍ଧେ ଇନ୍ଦ୍ରର ତୁଲେ ବଳି ଯୁଝେ ଦାରୁଣ ଦେବାସୁର ମାଝେ ସ୍କନ୍ଦ ତାରକ ବହେଳେ ଯୁଦ୍ଧ କରନ୍ତି ବାହୁବଳେ ବରୁଣ ହେତି ବେନି ବୀରେ ପ୍ରହେତି ମିତ୍ରେ ଯୁଦ୍ଧ କରେ ଯମର ତୁଲେ କାଳ ନାଭ ବିଶ୍ୱକର୍ମାମୟ ଦାନବ ସମ୍ବର ତ୍ୱଷ୍ଟା ତୁଲେ ରଣ ସବିତା ତୁଲେ ବିରୋଚନ ନମୁଚି ଯେ ଅପରାଜିତେ ଅଶ୍ୱିନୀ ଭୂଷ ପର୍ବା ସାଥେ ସୂର୍ଯ୍ୟର ତୁଲେ ବାଣାସୁର ରାହୁର ତୁଲେ ନିଶାକର ପୁଲମା ସଙ୍ଗତେ ସମର କରଇ ଅନିଳ ଯେ ବୀର ଶୁମ୍ଭ ନିଶୁମ୍ଭେ ଭଦ୍ରକାଳୀ ଜମ୍ଭରେ ବୃଷା କପି ମିଳି ମହିଷେ ବିଭାବ ସୁଯୁଜେ ଗହଳେ ଦେବାସୁର ମାଝେ
ଇଲୋଳ ବାତାପିର ମେଳେ ସଂଗ୍ରାମ ବ୍ରହ୍ମପୁତ୍ର ତୁଲେ ଦୁଷ୍କର୍ମ ତୁଲେ ରତିପତି ଉତ୍କଳେ ମାତୃକା ଯୁଝନ୍ତି ଗୁରୁ ଭାର୍ଗବେ ଯୁଦ୍ଧ ଘୋର ନରକା ତୁଲେ ଶନିଶ୍ଚର ନିବାତ କବଚ ମରୁତେ କାଳେୟ ବସୁଙ୍କ ସଙ୍ଗତେ ପୌଲୋମ ବିଶ୍ୱେ ଦେବା ସଙ୍ଗେ ଯୁଦ୍ଧ କରନ୍ତି ରଣ ରଙ୍ଗେ ଦେବେ ଅସୁର ଗଣ ସଙ୍ଗେ ନିର୍ଘାତେ ଯୁଦ୍ଧ ରଣ ରଙ୍ଗେ ରୁଦ୍ରଙ୍କ କ୍ରୋଧ ବଶ ଗଣ ଆବରି କଲେ ଘୋର ରଣ ଏମନ୍ତେ ମହାରଣ ମଧ୍ୟେ ଦେବଦାନବ ବାହୁ ଯୁଦ୍ଧେ ସମସ୍ତେ ମାଲ ଯୁଦ୍ଧ ସାରି ଧାଇଁଲେ କରେ ଶସ୍ତ୍ର ଧରି ଖଡ୍ଗ ତୁମର ସର ବୃଷ୍ଟି ଭୂଷୁଣ୍ଡି ଚକ୍ର ଗଦାରୁଷ୍ଟି ପଟିଶ ଶକ୍ତି ଉଲୁକରେ ତ୍ରାସ ପରଶୁକେ କୁଠାରେ ନିଶିଂସ ଭଲ ଯେ ମୁଦ୍ଗର ପରିଘ ପୁଣି ଭିନ୍ଦି ପାଳ ଏମନ୍ତେ ନାନା ଶସ୍ତ୍ର ଭେଦି ଅସୁରଙ୍କର ଶିର ଛେଦି ଗଜ ତୁରଙ୍ଗ ରଥରଥି ଯୁଦ୍ଧେ ପଡ଼ିଲେ ପନ୍ତି ପନ୍ତି ଶସ୍ତ୍ରେ ଖଣ୍ଡିତ କଳେବର ନିରତେ ଗଳଇରୁ ଧୀର ବାହୁ ହୃଦୟ ଶିର ଛିଡ଼ି ପଡ଼ିଲେ ଦଶନକା ମୋଡ଼ି ନାନା ଭରଣ ଆୟୁଧେ ଭୁଜ ସହିତେ ନାନା ଛନ୍ଦେ ଗଜ ତୁରଙ୍ଗ ମୃତ ପିଣ୍ଡେ ଆଚ୍ଛାଦି ରହେ ଯୁଦ୍ଧ ଖଣ୍ଡେ କବନ୍ଧ ଉଠିରଣ ମଧ୍ୟେ ନୃତ୍ୟ କରନ୍ତି ବାଦ୍ୟନାଦେ ତୀକ୍ଷ୍ଣ ଖଡଗ କରେ ଧରି ଧାମନ୍ତେ କମ୍ପେ ବସୁନ୍ଧରି ବଳି ଯେ ଇନ୍ଦ୍ର ସଙ୍ଗେ ଥିଲା ଅନେକ ବାହୁ ଯୁଦ୍ଧ କଲା ଜିଣି ନ ପାରି ମାଲ ଯୁଧେ ବସି ମାୟା ବିମାନ ମଧ୍ୟେ ଧନୁକେ ଦଶ ଶର ଧରି ଇନ୍ଦ୍ରେ ବିନ୍ଧିଲା କ୍ରୋଧ ଭରି ତିନି ନାରାଚ ଐରାବତେ ବିନ୍ଧିଲା ଆତ୍ମାର ଆୟତେ ଚାରି ଅଶ୍ୱଙ୍କୁ ଚାରି ବାଣ ବେଗେ ବିନ୍ଧିଲା ଦୈତ୍ୟ ରାଣ ମାଳତୀ ସାରଥି ଇନ୍ଦ୍ରର ଥିଲା ଯେ ରଥର ଉପର ଯଉଁ ବିନ୍ଧିଲା ବୀର ଡାକି ଇନ୍ଦ୍ର ଧାଇଲା ତାହା ଦେଖି ବଳିର ଯେତେ କନାରାଚ ବେଗେ ଛେଦିଲା ଦେବରାଜ ବଳିକି ଚାହିଁ ମନ୍ଦ ହାସେ ବେଗେ ମିଳିଲା ତାର ପାଶେ ଇନ୍ଦ୍ର ଅଦ୍ଭୁତ କର୍ମ ଚାହିଁ ବଳି ଅତ୍ୟନ୍ତ କ୍ରୋଧ ବହି ପୁଣି ଶକ୍ତିଏ ଧରି କରେ ପେଶିଲା ବାସବ ଉପରେ ଉଲ୍କା ଯେ ସନେ ଶୂନ୍ୟ ମାର୍ଗେ ପଡ଼ି ବିରାଜେ ଦଶ ଦିଗେ ଯେ ଶକ୍ତି ବଳି ପେଶିଥିଲା ଇନ୍ଦ୍ର ତାଇ ଶୀତେ ଛେଦିଲା ଏମନ୍ତେ ଶୂଳ କୁନ୍ତରୁଷ୍ଟି ବଳି ହସ୍ତରୁ ବେଗେ କାଟି ହରସେ କରେ ଶଙ୍ଖନାଦ ক্ষীণ শস্ত্রে বলিস্তবধ নপারি মায়া প্রকাশিলা তক্ষণে অন্তর্ধানে গলা মায়ারে শিলা বৃষ্টি ঘনে মেঘ আচ্ছাদিলা গগনে দেবঙ্ক উপরে বরসে বিজুଳି ত্রাস দশ দিশে পুଣି ক্ষণকে বহু বৃষ্টি শুষ্ক ইন্ধন কোটি কোটি দাবাগ্নি দেবঙ্ক উপরে পড়ନ୍ତି সমীর বেগরে শিଳା ପଡ଼ନ୍ତି ତାଙ୍କ ଶିରେ
ଗହଳେ ଦେବଙ୍କ ଉପରେ ପଡ଼ନ୍ତି ମୋହର ଗଗଣ, ବୃଶ୍ଚିକ ଆଦି ବରଷଣ, ବରାହ ସିଂହ ବ୍ୟାଘ୍ର ହସ୍ତି ସ୍ୱଭାବେ ଗର୍ଜନ କରନ୍ତି। ଶତ ସହସ୍ର ଜାତୁଧାନୀ ଅନେକ ସାକ୍ଷିନୀ ଡାକିନି, ବିବସ୍ତ୍ର ହୋଇ ଶୂଳକରେ ପିଟନ୍ତି ଦେବଙ୍କ ଉପରେ। ରାକ୍ଷସ ଛେଦ ଭେଦନାଦେ ସମରେ ମିଳିଲେ ଆନନ୍ଦେ, ପ୍ରଳୟକାରୀ ମେଘମାଳେ ମିଳିଲେ ଗଗନ ମଣ୍ଡଳେ। ଗଭୀର ଘୋର ନାଦ କରି ସଘନେ ବରସନ୍ତି ବାରି, ପୁଣି କ୍ଷଣକେ ଅଗ୍ନିବୃଷ୍ଟି ପ୍ରଳୟ ସମୀର ପ୍ରକଟି। ପ୍ରଳୟ ପ୍ରାୟ ଅତି ବେଗେ ଅଗ୍ନି ବେଢ଼ିଲା ଚାରିଦିଗେ, ସମୁଦ୍ରେ ଉଲ୍ଲୋଳ ଲହରୀ ଉଠିଲା ଘୋର ନାଦ କରି। ପ୍ରଚଣ୍ଡ ବାତେ ଉର୍ମିଗଣ ଉଠନ୍ତେ ଦିଶଇ ଭୀଷଣ, ଏମନ୍ତେ ଅସୁରଙ୍କ ମାୟା ଦୃଶ୍ୟ ଦୃଶ୍ୟ ନାନା କାୟା। ନାନା ପ୍ରକାର ମାୟା ବଳେ ଯୁଝିଲେ ଦେବଙ୍କର ତୁଲେ, ଅସୁର ମାୟା ବଳ ଦେଖି ତ୍ରିଦଶେ ସମର ଉପେକ୍ଷି। ବିକଳେ ଭ୍ରମନ୍ତି ଗଗନେ ଅସୁର ମାୟା ବଳେ ଛନେ, ରହି ନ ପାରି ସ୍ୱର୍ଗ ପଥେ ବିଷ୍ଣୁଙ୍କୁ ଧ୍ୟାନ କଲେ ଚିତେ। ଦେବଙ୍କ ଭୟ ଦେଖି ହରି ଗରୁଡ଼ ପୃଷ୍ଠେ ବିଜେ କରି, ପୀତବସନ ପରିଧାନ ସୁରଙ୍ଗ କମଳ ଲୋଚନ। ଉଦିତ ଊର୍ଦ୍ଧ୍ୱେ ଅଷ୍ଟଭୁଜେ କର୍ଣ୍ଣେ କୁଣ୍ଡଳ ରତ୍ନ ସାଜେ, ଶ୍ରୀବତ୍ସ କୌସ୍ତୁଭମଣି ଅମୂଲ୍ୟ ରତ୍ନେ ସୁଖ ଖଞ୍ଜି। ହେମନ୍ତ ରୂପେ ଦଇତ୍ୟାରି ଦେବଙ୍କ ମଧ୍ୟେ ବିଜେ କରି, ଦେବଙ୍କୁ ମାୟା ଘୋଟିଥିଲା ବିଷ୍ଣୁଙ୍କୁ ଦେଖି ନାଶ ଗଲା। ତ୍ରିଦଶେ ଦେଖନ୍ତି ଆକାଶେ ତମ ଦେଶନେ ରବି ତ୍ରାସେ। ଜାଗ୍ରତେ ସ୍ୱପ୍ନ ଯେହ୍ନେ ମିଛ ଗୋବିନ୍ଦ ଅଗ୍ରତେ ପ୍ରତ୍ୟକ୍ଷ। ଅସୁର ମାୟା ନାଶ ଗଲା ଦେବଙ୍କ ଆନନ୍ଦ ବଢ଼ିଲା, ହରି ସ୍ମରଣେ ବନ୍ଧ ମୋକ୍ଷ ଏଭାବେ ବୁଝିଲେ ପ୍ରତ୍ୟକ୍ଷ। ଦେବଙ୍କ ମଧ୍ୟେ କାଳ ନେମି ଲୁଚି ଯେ ଥିଲା ମାୟା ଘେନି, ଶୂଳ ବୁଲାଇ ଅନ୍ତରିକ୍ଷେ ମିଳିଲା ଗୋବିନ୍ଦ ସମକ୍ଷେ। ପିଟନ୍ତେ ଗରୁଡ଼ ଉପରେ ହରି ଧଇଲେ ବାମ କରେ, ସେ ଶୂଳ କାଳ ନେମି ମୁଣ୍ଡେ ହରି ପ୍ରହାରିଲେ ପ୍ରଚଣ୍ଡେ। ବାଜି ସହିତେ ମହାସୁର ତକ୍ଷଣେ ହେଲା ସତେ ଚୂର। ମାଳି ସୁମାଳି ବେନିବୀରେ ଦେଖି ମିଳିଲେ ଅତି ଖରେ, ତ୍ରିଶୂଳ ଗୋବିନ୍ଦ ଉପରେ ପ୍ରହାର କଲେ ମହାଘୋରେ। ତାଙ୍କ ତେଜ ଦେଖି ହରି ସୁଦର୍ଶନ करे ଧରି, ସେବେନି ବୀର ମୁଣ୍ଡ ହାଣି ଶଙ୍ଖ ଶବଦେ ଚକ୍ର ପାଣି। ମିଳିଲେ ଦେବାସୁର ମଧ୍ୟେ ତ୍ରିଦଶେ ଦେଖନ୍ତି ଆନନ୍ଦେ, ସେ ହରି ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ। ଅଷ୍ଟମ ସ୍କନ୍ଧେ ଭାଗବତ ଅଦ୍ଭୁତ ଗୋବିନ୍ଦ ଚରିତ, ଭାଷା ପ୍ରବନ୍ଧେ ହରି ଗୀତ କହିଲା ବିପ୍ର ଜଗନ୍ନାଥ।